ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେଶା ଗ୍ରାମ ସଭା କୋର୍ଡିନେସନ ମୟୂରଭଞ୍ଜର ସଭାପତି। ଆଜିର ଦାବି ହେଲା, ଆପଣମାନେ ଜାଣିଥିବେ ସମସ୍ତେ ଶୁଣନ୍ତୁ, ଭାରତ ଜଗତରେ ଯେଉଁ ଭାରତ ସାରା ଭାରତରେ ଆଜି ଚଳଚଞ୍ଚଳ ସୃଷ୍ଟି କରିଛି ମଣିପୁର। ମଣିପୁରରେ ଯେଉଁ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ସେମାନଙ୍କୁ ବସ୍ତ୍ରହୀନ ଅବସ୍ଥାରେ ସେମାନେ ରୋଡ ରାସ୍ତାରେ ଗୋଡ଼େଇ ଗୋଡ଼େଇ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଧର୍ଷଣ କରାଯାଇଅଛି, ତା ବିରୋଧରେ ଆଜି ଆମେ ବିଶାଳ ରାଲି କରିଛୁ। ଯେହେତୁ ଏଠି ଗୋଟେ ଦେଖିବାକୁ ଗଲେ ଗୋଟେ ମାନେ ଦେଶ ରକ୍ଷକ ଯେଉଁ ଆର୍ମିର ସ୍ତ୍ରୀକୁ ମଧ୍ୟ ସେଠି ଛଡ଼ା ଯାଇ ନାହିଁ କି ଏଇଭଳିଆ ଆମର ବିଜେପି ସରକାର ଏ ଶାସନ କରୁଛି। ଯେହେତୁ ବିଜେପି ସରକାର କୌଣସି ଗାଇଡଲାଇନ ଗୋଟେ ଠିକ ନାହିଁ, ଗୋଟେ କୌଣସି ତାର ସିଷ୍ଟମ ହିଁ ନାହିଁ, ତାର ଖାଲି ଗୁଣ୍ଡାଗର୍ଦି, ଖାଲି ତାର ଦରକାର ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର। କ'ଣ ହିନ୍ଦୁ ରାଷ୍ଟ୍ର? ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ଖାଲି ହିନ୍ଦୁ ଅଛନ୍ତି? ସେ କହିପାରିବେ ଖାଲି ହିନ୍ଦୁରେ ସମସ୍ତେ ଚଳନ୍ତି, ହିନ୍ଦୁ ପ୍ରଥାରେ ସମସ୍ତେ ଚଳନ୍ତି, ନା ଯେ ଯାହାର ଯୋଉ ସମାଜର ପଦ୍ଧତି ଅନୁସାରେ ସେମାନେ ଚଳନ୍ତି? ଆଜି ମୋଦି ସରକାରକୁ ଆଜି ଜାଣିବା ଦରକାର ଭାରତରେ କେତେ ପ୍ରକାର ଜାତି ଅଛନ୍ତି, କେତେ ପ୍ରକାର ଧର୍ମ ଅଛି, ତାକୁ ବି ମଧ୍ୟ ତାକୁ ଜାଣିବାର ଅଛି। ତ ଆଜି ଏଇ ସବୁ ସେ ନ ଜାଣିକିନା ଆଜି ଯୋଉ ଲୋକମାନେ ତାକୁ ବାଛିକିନା ପ୍ରଧାନମନ୍ତ୍ରୀ କରୁଛନ୍ତି, ସେମାନଙ୍କୁ ବି ଲଜ୍ଜା ହେବା ଦରକାର। ଆଜି ଯୋଉମାନେ ତାକୁ ପ୍ରଧାନମନ୍ତ୍ରୀ ସିଟ୍ରେ ଆଜି ବସେଇଛନ୍ତି, ସେ ଲୋକମାନଙ୍କୁ ବି ଜାଣିବା ଦରକାର କି ଏଇଭଳିଆ ଯଦି ପ୍ରଧାନମନ୍ତ୍ରୀ ଦିନେ ରୁହେ ତ ଆଜି ଯୋଉ କୁହାଯାଉଛି, ଆଜି ପୃଥିବୀ ଦିନେ ଲୋପ ପାଇବ। ଆଜି ଏମିତି ଦିନେ ରହିବ, ମଣିଷ ମଣିଷର ମାଂସ ଖାଇବ। ଯୋଉ ମୋଦି ସରକାର ଶାସନ କରୁଛି, ଗୁଣ୍ଡାଗର୍ଦି ଶାସନ, ଏକପକ୍ଷ ଶାସନ। ଯୋଉ ରାଜା କେବେ ଶାସନ କରେନି କି ମାନେ ସେ ରାଜା ଶାସନ କରେ କି ସେ ସବୁ ରାଜା ପ୍ରଜାମାନଙ୍କୁ ସମାନ ଆଖିରେ ଦେଖେ। ଯେହେତୁ ମୋଦି ଯୋଉ ରାଜା ଭାବରେ ଅଛନ୍ତି, ସେ ତାଙ୍କର ଖାଲି ହିନ୍ଦୁ ଦରକାର, ତାଙ୍କର ଖାଲି ହିନ୍ଦୁ ଦରକାର। ଏଟା ବି ଜାଣିବା ଦରକାର, ଏଟା ଆମର ବି ଯଦି ସେ ହିନ୍ଦୁ ରାଷ୍ଟ୍ର କହୁଛି, ଆଜି ଆଦିବାସୀ ମାନଙ୍କର ବି ଆମର ଆଦି ସ୍ଥାନ ଦରକାର। ଆଦି ସ୍ଥାନ ଆମର ଭାଗ କୁଆଡେ ଗଲା? ଆଜି ଆମେ ଆଦିବାସୀ ମାନେ ଆଜି ଆମେ ଆଜି ଆନ୍ଦୋଳନ କରିବୁ ଏଠି ଯେ ଆମର ଏଠି ହିନ୍ଦୁସ୍ତାନ ବି ନାହିଁ, ଏଠି ଆମର କୌଣସି ଦରକାର ନାହିଁ, ଏଠି ଆମର ଆଦି ସ୍ଥାନ ଦରକାର। ଏବେ ସମ୍ବିଧାନର ଅନୁସାରେ ଏଠି ଶାସନ ଦରକାର। ସମ୍ବିଧାନର ଆଜି ପଞ୍ଚମ ଅନୁସୂଚୀ ଅନୁସାରେ ଆଜି କୌଣସି ଗୋଟେ ରାଜ୍ୟରେ ଆଜି ଶାସନ ଜାରି କରିନାହାନ୍ତି ଆଦିବାସୀ ଅଞ୍ଚଳରେ। ଆଜି ନାନା ପ୍ରକାର ସବୁ ଆଇନ ବ୍ୟବସ୍ଥା ଚେଞ୍ଜ କରିବାରେ ଅଛନ୍ତି। ଆଜି ସବୁ ଜନତାକୁ ଆଜି ସଚେତନ ହେବାର ଅଛି, ଜାଣିବାର ଅଛି। ଆଜି ଯଦି ଏଇ ଅନ୍ଧ ସରକାରକୁ ଆଜି ଆମେ ସପୋର୍ଟ କରିବୁ, ଅନ୍ଧ ସରକାରକୁ ଆଜି ଯଦି ପ୍ରଧାନମନ୍ତ୍ରୀ କରିବୁ, ଦିନେ ଆଦିବାସୀ ଏବଂ ମୂଳବାସୀ ଏବଂ ଭାରତବାସୀ ଏଠି ଭୋକମାରୀ ଅବସ୍ଥା ଦେଖିବାକୁ ପାଇବେ, ଭୋକମାରୀ ଅବସ୍ଥା ଦେଖିବାକୁ ପାଇବେ। ତା ମନ ଇଚ୍ଛା ଶାସନ, ସେ ମନ ଇଚ୍ଛା ଶାସନକୁ ଏଠି ଦିନେ କଡ଼ା ଜବାବ ଜନତା ହିଁ ଦେବେ ମୋଦି ସରକାରକୁ। ତେଣୁକରି ଆଜି ମଣିପୁରର ଯୋଉ ଅଘଟଣ ଘଟିଛି, ତାକୁ ଶାନ୍ତି ଆଣ, ଫେରସ୍ତ ଆଣୁ ଆଉ ମୁଖ୍ୟମନ୍ତ୍ରୀ ସେଠାରୁ ଇସ୍ତଫା ଦଉ ଆଉ ଯୋଉମାନେ ଦୋଷୀ କରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏହା ଆମର ଜିଲ୍ଲା ପେଶା ଗ୍ରାମ ସଭା କୋଅର୍ଡିନେସନ କମିଟିର ଆମର ଦାବି ଅଛି।